ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଏଇ ବାରିପଟକୁ ମୁଁ ଆସିକି ଦେଖିଲି କେତେ ଅଳିଆ ସବୁ ଏମିତି ହେଇକି ରହିଛି। ତା ଛଡ଼ା ଅନାବନା ଗଛ ମଧ୍ୟ ସବୁ ଉଠିଯାଇଛି, ଆପଣ ଦେଖିପାରୁଛନ୍ତି ଯେମିତି। ତ ଆଜି ଅନାବନା ଗଛ ସବୁ ସଫା କରିବା। ଯେତେ ଦୂର ସମ୍ଭବ ମୁଁ ପାରିବି ସଫା କରିବି, କାହିଁକିନା ଏକୁଟିଆ ଏତେ ଗୁଡ଼ାଏ ଜାଗା ସଫା କରିବା, ସିଏ ବି ଗୋଟେ ଦିନରେ, ସମ୍ପୂର୍ଣ୍ଣ ରୂପେ ସମ୍ଭବ ନୁହଁ। ଅନ୍ୟାନ୍ୟ କାମ ବି ରହିଛି। ମୁଁ କୋଦାଳ ନେଇ ଆସିଛି, ଏଠି ରହିଲା ଝାଡ଼ୁ। ତ ଆମେ ଯେତିକି ପାରିବା ସଫା ଆଜି କରିବା, ଆଉ ଆପଣ ଆଗକୁ ଯାଇକି ବ୍ଲଗ୍ରେ ମଧ୍ୟ ଦେଖିବେ। ଚାଲନ୍ତୁ ସଫା କରିବା। ବର୍ତ୍ତମାନ ସଫା କରିଦେଇଛି। ପୁରା ସଫା ଯଦିଓ ହେଇନି, ତାକୁ ସମୟ ଲାଗିବ। ଏକାବେଳେ କରିବା ସମ୍ଭବପର ବି ନୁହଁ, ତେଣୁ ଟିକେ ସମୟ ଲାଗିବ। ଆଉ କିଛି କିଛି ଜାଗା ରହିଯାଇଛି ଯେଉଁଗୁଡ଼ା ସଫା ହେଇନି। ବାକି ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଲଙ୍କା ଗଛ କିଛି ଲଗେଇଛି ମୁଁ। ସେ ପର୍ଯ୍ୟନ୍ତ ଲାଗିଛି। ଏଇ ଜାଗାଟା ବି ସଫା ହେବ। ଏଇଟା ଗୋଟେ ଅମୃତଭଣ୍ଡା ଗଛ। ତେବେ ପାଖାପାଖି ସଫା କରିଦେଇଛି ମୁଁ। ଆଉ ଅଳ୍ପ କିଛି କିଛି ଜାଗା ଅଛି ଯେଉଁଗୁଡ଼ା ସଫା ହେବ। ଆକାଶ ପୁରା ମେଘୁଆ, ସୂର୍ଯ୍ୟ ଏଠି ଟିକେ ଟିକେ ଦେଖାହେଉଛନ୍ତି। ଏଇଗୁଡ଼ା ଶାଗୁଆନୀ ପତ୍ର, ନଡ଼ିଆ ଗଛ ମଧ୍ୟ ଏଠି ଦେଖିପାରୁଥିବେ। ବାରି ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକୁ ବିଟଲ not ବୋଲି ବି କହନ୍ତି। ପାନରେ ପଡ଼େ, ହିନ୍ଦୀରେ ସୁପାରି କହନ୍ତି ଏହାକୁ, ସୁପାରି ଗଛ। ଏଇଟା ହେଉଛି ଆମ ଗାଁର କିଛି ପିଲା ଏଇଠି ଆସିକି ଏଇ ଗଛରେ ରିଲ୍ସ ବନାନ୍ତି, ଇନଷ୍ଟାଗ୍ରାମ ରିଲ୍ସ। ତାଙ୍କ ପାଇଁ ଗୋଟେ ଭଲ ପ୍ଲେସ୍ ଏଇଟା ନିହାତି ରୂପେ। ଏଇ ଜାଗାରେ ବି ସବୁ ଅଳିଆ ରହିଛି କିଛି କିଛି। ତାକୁ ପୁରା ମୁଁ ସଫା କରିବି। ବର୍ତ୍ତମାନ 2-3 ଦିନ ଲାଗିବ ଭଲରେ ସଫା କରିବା ପାଇଁ। ଏଇଟା ହେଉଛି ଜାମୁକୋଳି ଗଛ, କିନ୍ତୁ ବହୁତ ବର୍ଷ ହେଇଗଲାଣି ଏଥିରେ ଜାମୁକୋଳି ଫଳି ନାହିଁ। ମୋ ପିଲାବେଳୁ ମୁଁ ଦେଖି ଆସୁଛି ଗଛଟିକୁ। ଯଦି କେହି କିଛି ଜାଣିଛନ୍ତି କାହିଁକି ଜାମୁକୋଳି ହେଉନି ଆଉ କ'ଣ କଲେ ହେଇପାରିବ ଜାମୁକୋଳି ଫଳିବ, ନିହାତି କମେଣ୍ଟରେ ଲେଖିବେ। ଏଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି, କ୍ଷମା କରିବେ ସେଥିପାଇଁ। ତାକୁ ମୁଁ ବହୁତ ଜଲ୍ଦି ହିଁ ସଫା କରିବି। ଏସବୁ ଆମ ପଡ଼ିଶା ଘର ତାଙ୍କର ଲଗେଇଛନ୍ତି ସପୁରୀ। ଏବେ ରିଲ୍ସ ପଏଣ୍ଟ ଆପଣ ଦେଖିଥାନ୍ତୁ, ଏଠି ରିଲ୍ସ ବନାନ୍ତି ଆସିକି। ବାରି ଯେତେବେଳେ ପୁରା ଜଙ୍ଗଲ ଟାଇପ୍ର ହେଇକି ଥିଲା, ସେତେବେଳେ କେହି ଆସୁନଥିଲେ। ଯେତେବେଳେ ମୁଁ ସଫା କରିଦିଏ, ତାପରେ ସମସ୍ତେ ଆସିକି ଏଠି ରିଲ୍ସ କରନ୍ତି। ଏଇଠି ସାଇଡ଼୍ରେ ମୁଁ ବି କିଛି ଗଛ ଲଗେଇ ଦେଇଛି। ଏଇ ଗଛଟାର ନାଁ ମୋର ମନେ ପଡ଼ୁନି। ଏଇଟା କି ଗ୍ରାସ୍ କୁହନ୍ତି ଗୋଟେ ଏ ଗଛଟାକୁ, କାହିଁକିନା ଏଇଟା ମୁଁ ସ୍ପାଇଡ଼ର ପ୍ଲାଣ୍ଟ ଭାବିକି ଆଣିଥିଲି ଏରେ, କିନ୍ତୁ ଏଇଟା ସ୍ପାଇଡ଼ର ପ୍ଲାଣ୍ଟ ନୁହଁ, ଏଇଟା ସ୍ନେକ୍ ପ୍ଲାଣ୍ଟ। ମୁଁ ଏଠି 3ଟା ଲଗେଇଛି। ଏଠି ଗୋଲ୍ଡେନ୍ କ୍ରୋଟନ୍ ସେଇ ଗଛ ଗୋଟେ ଲାଗିଛି। ତେବେ ଏଠି ଦେଖନ୍ତୁ, ମୁଁ ଭାବିଛି ବାରିରେ ବସିବା ପାଇଁ କିଛି ସୁବିଧା କରିବି। ଆଉ ଯେହେତୁ ଏଠି ଖରା ପଡ଼ୁନି ବାରିକି, ତ ଫସଲ କରିବା କିଛି ବି ଲଗେଇବା ପନିପରିବା ପସିବୁଲ୍ ହେଇପାରୁନି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କାଠ ଏମିତି ପଡ଼ିଛି, ଏହାପରେ ବସିବା ପାଇଁ ସୁବିଧା ହୁଏ। ତେଣୁ ଡର ଲାଗେ, କାହିଁକିନା ନଡ଼ିଆ ଗଛଟା ଏଇଠି ଅଛି। ଆପଣ ଅଲରେଡ଼ି ଦେଖିଥିଲେ ପ୍ରଥମ କ୍ଲିପ୍ଟାରେ କେତେ ଅଳିଆ ହେଇକି ଥିଲା। ତ ଏବେ ଯାହାହେଲେ ବି ପାଖାପାଖି ସଫା ହେଇଯାଇଛି। ତେଣୁ ବାରିଟା ସଫା ରହିଲେ ନିହାତି ଭଲ ଲାଗିବ। କିଛି କାମ କରିବା ଦ୍ୱାରା ବାରିରେ ମଧ୍ୟ ମାନସିକ ଶାନ୍ତି ମିଳିଥାଏ, ଶରୀର ବି ସୁସ୍ଥ ରହେ। ତେଣୁ ନିହାତି ରୂପେ ୟାକୁ ମୁଁ ଭାବିଛି ସାଇଡ଼୍ରେ ବିଭିନ୍ନ ଶୋ ଗଛ ଯେଉଁ ରହୁଛି, ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟ, ତାକୁ ଆଣିକି ମୁଁ ଲଗେଇବି। ଠିକ୍ ଅଛି, ଆଉ ଗୋଟିଏ ଭ୍ଲଗ୍ରେ ନିହାତି ଦେଖାହେବା। ଏଠି ମୁଁ ଚେଷ୍ଟା କରିବି ଆମେ ଏଠି ଭୋଜି ମଧ୍ୟ କରିବା ପାଇଁ। ଠିକ୍ ଅଛି, ଦେଖିବା ଯାହା ହେବ, ଆପଣଙ୍କୁ ଅପଡ଼େଟ୍ ଦିଆହେବ ନିହାତି ରୂପେ। ଏଠି ଗୋଟେ ସୁନ୍ଦର ପ୍ରଜାପତି ଉଡ଼ୁଛି ଦେଖନ୍ତୁ। ପରିବେଶ ଯଦି ଭଲ ରହିଲା ତ ସେଠି ଚଢ଼େଇ, ପ୍ରଜାପତି ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ଖୁବ୍ ଶାନ୍ତି ଲାଗିବ ମଧ୍ୟ। ମୁଁ ସକାଳ ବେଳେ ଆପଣଙ୍କୁ ଦେଖେଇବି କେତେ ଚଢ଼େଇ ସବୁ ବାରିପଟେ ଆସିକି ବସିଥାନ୍ତି। ଠିକ୍ ଅଛି, ତାହେଲେ ଆଉ ଗୋଟେ ଭ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।